ନମସ୍କାର, ଜୟ ଜଗନ୍ନାଥ। ମନସ୍ମିତା ଚ୍ୟାନେଲକୁ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ତେବେ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପୁରା ହୋମ୍ ଷ୍ଟାଇଲ୍ ସ୍ୟାଣ୍ଡୱିଚ୍ର ରେସିପି, ଯାହା ବନେଇବାକୁ ବହୁତ ସହଜ। ମାତ୍ର 10 ମିନିଟ୍ରେ ଏହା ରେଡ଼ି ହୋଇଯାଇଥାଏ। ଇଭିନିଂ ସ୍ନାକ୍ସ ହେଉ ବା ଘରକୁ କେହି ଗେଷ୍ଟ ଆସିଲେ, ଏହା ଆପଣ ସାଙ୍ଗେ ସାଙ୍ଗେ ପ୍ରିପେୟାର କରିକି ସର୍ଭ କରିପାରିବେ। ତେବେ ଚାଲନ୍ତୁ ହୋମ୍ ଷ୍ଟାଇଲ୍ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ କରିବା। ତାହା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀର ଆବଶ୍ୟକ ଅଛି। 2ଟି ବଡ଼ ସାଇଜ୍ର ଆଳୁକୁ ମୁଁ ସିଝେଇକି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। 100 ଗ୍ରାମର ପନିରକୁ ଏମିତି ଛୋଟ ଛୋଟ କାଟି ନେଇଛି। କିଛି କ୍ୟାପ୍ସିକମ୍ ଆଉ ଗ୍ରୀନ୍ କ୍ୟାପ୍ସିକମ୍ ଆଉ ରେଡ଼୍ କ୍ୟାପ୍ସିକମ୍କୁ ଏମିତି ଛୋଟ କାଟି ନେଇଛି। ଗୋଟେ ଛୋଟ ସାଇଜ୍ର ଗାଜରକୁ ମୁଁ ଏମିତି କୋରି ନେଇଛି। କିଛି ସୁଇଟ୍ କର୍ଣ୍ଣକୁ ମୁଁ ଏମିତି ସିଝେଇକି ନେଇଛି। କିଛି ଗ୍ରୀନ୍ ମଟରକୁ ବି ମୁଁ ଏମିତି ସିଝେଇକି ନେଇଛି। ଆଉ ନେଇଛି ରାଗ ହିସାବରେ ଲଙ୍କା, ଆପଣ କମ୍ ବେଶୀ କରିପାରିବେ। ବଡ଼ ସାଇଜ୍ର ବ୍ରେଡ଼୍ ୟୁଜ୍ କରୁଛି ମୁଁ, ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ମଧ୍ୟ ୟୁଜ୍ କରିପାରିବେ। ଟମାଟୋ ସସ୍ ଆଉ ପିଜ୍ଜା ସସ୍, ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ହିସାବରେ କିଛି ବି ଆପଣ ସ୍କିପ୍ କରିପାରିବେ। ଆଉ ନେଇଛି ଅମୁଲ ଚିଜ୍। ତ ପ୍ରଥମେ ଆମେ ସ୍ୟାଣ୍ଡୱିଚ୍ରେ ଦେବା ପାଇଁ ମସଲା ପ୍ରସ୍ତୁତ କରିନେବା। ଗୋଟେ କରେଇକୁ ଗରମ ହେଇସାରିଲା ପରେ ସେଥିରେ ମୁଁ କିଛି ରିଫାଇନ୍ ଅଏଲ୍ ନେଇଛି। ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ କାଟି ରଖିଥିବା ପିଆଜକୁ ଦେଉଛି। ଏବେ ଏଥିରେ ଦେଉଛି ରେଡ଼ି କରି ରଖିଥିବା ଲଙ୍କା, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଦେଇଦେଉଛି କ୍ୟାପ୍ସିକମ୍କୁ, ମଟର ଆଉ ଗାଜରକୁ ଦେଇ ଦେଇକି ଆମେ ସବୁ ଭେଜିଟେବଲ୍ସକୁ ଟିକେ ମାନେ 70-80% ଯେମିତି ସିଝିଯିବ ସେମିତି ଆମେ ଟିକେ ଭାଜି ନେବା। ପୁରା ବି ସିଝିବା ଦରକାର ନାହିଁ, କାହିଁକି ନା ସ୍ୟାଣ୍ଡୱିଚ୍ରେ ହାଲକା ଟିକେ କଞ୍ଚା ଟେଷ୍ଟ ରହିଲେ ଭଲ ଲାଗିଥାଏ। ଏବେ ଏଥିରେ ସିଝେଇକି ରଖିଥିବା ସୁଇଟ୍ କର୍ଣ୍ଣକୁ ଦେଇଦେଉଛି ଆଉ ସ୍ୱାଦ ହିସାବରେ ଲୁଣକୁ ଦେଇଦେଇ ତାକୁ ଭଲସେ ମିକ୍ସ କରି ନେଉଛି। ଭେଜିଟେବଲ୍ ସବୁ ଆମର 50% ପାଖାପାଖି ସିଝି ଆସିଲାଣି। ଏବେ ଏଥିରେ ସିଝା ଆଳୁକୁ ଦେଇଦେଇ ଗୋଟେ ମ୍ୟାସରରେ ସବୁକୁ ମ୍ୟାସ୍ କରିନେବି, ଯେମିତି ସବୁ ଜିନିଷ ମିଶିଯିବ ଭଲସେ। ଏବେ ଏହି ମିକ୍ସଚରରେ ସ୍ୱାଦ ହିସାବରେ ଲୁଣ, ଫ୍ରେଶ୍ ଭଜା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଅରିଗାନୋ ଦେଇ ଦେଇକି ସବୁ ଜିନିଷକୁ ଭଲ ଭାବରେ ଏବେ ମିକ୍ସ କରିନେବି। ଆଳୁରେ ଭେଜିଟେବଲ୍ ସବୁ ଭଲସେ ମିକ୍ସ ହେଇସାରିଲା ପରେ ଏବେ ଏଥିରେ ପନିରକୁ ଦେଇ ଦେଇକି ଆଉଥରେ ଭଲସେ ମିକ୍ସ କରିନେବା। ସ୍ୟାଣ୍ଡୱିଚ୍ ପାଇଁ ମସଲା ଆମର ଏଠି ରେଡ଼ି ହୋଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିକି ଏହାକୁ ଆମେ ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିନେବା। ଗ୍ୟାସ୍ରେ ଫ୍ରାଏ ପ୍ୟାନ୍କୁ ବସେଇ ଦେଇଛି, ଆପଣ ଚାହିଁଲେ ତାୱା ମଧ୍ୟ ୟୁଜ୍ କରିପାରିବେ। ଏପଟେ ଆମେ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ କରିବା। ସ୍ୟାଣ୍ଡୱିଚ୍ର ଗୋଟେ ସାଇଡ଼୍ରେ ମୁଁ ଟମାଟୋ ସସ୍ ଲଗାଉଛି ଆଉ ଉପର ସାଇଡ଼୍ରେ ମୁଁ ପିଜ୍ଜା ସସ୍ ଲଗାଉଛି। ସସ୍ ଭଲସେ ବ୍ରେଡ଼୍ରେ ଲଗେଇ ସାରିଲା ପରେ ଗୋଟେ ସାଇଡ଼୍ରେ ମୁଁ ଏଠି ଅମୁଲ ଚିଜ୍କୁ ଭଲସେ ଦେଉଛି। ତାପରେ ଏଥିରେ ଆମେ ପ୍ରିପେୟାର କରି ରଖିଥିବା ଆଳୁ ମସଲାକୁ ଭଲସେ ଦେବା। ନେକ୍ସଟ ଏବେ ଏଥିରେ ଟେଷ୍ଟକୁ ବଢ଼େଇବା ପାଇଁ ଆଉ ଟିକେ ହାଲକା ଅରିଗାନୋ ମସଲା ଆଉ ଚିଲି ଫ୍ଲେକ୍ସ ଦେଇଦେଉଛି ଆଉ କିଛି ଅମୁଲ ଚିଜ୍ ଦେଇ ଦେଇକି ଉପର ସାଇଡ଼୍ର ବ୍ରେଡ଼କୁ ଲଗେଇ ଦେଉଛି। ବ୍ରେଡ଼କୁ ଦେଇକି ତାକୁ ହାଲକା ପ୍ରେସ୍ କରିନେବା, ଯେଉଁଥିରେ କି ଆଉ ବ୍ରେଡ଼ଟି ବାହାରିବ ନାହିଁ। ପ୍ୟାନ୍ ଆମର ଏପଟେ ଗରମ ହେଇସାରିଲାଣି। ଏଥିରେ ମୁଁ ହାଲକା ଘିଅ ଲଗାଉଛି, ଲାଗି ଲାଗି ନଯାଉ। ଆପଣ ଚାହିଁଲେ ବଟରରେ ମଧ୍ୟ କରିପାରିବେ। ଏବେ ଏଥିରେ ସ୍ୟାଣ୍ଡୱିଚକୁ ଦେଇଦେବା। ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସ୍ଲୋ ଫ୍ଲେମ୍ରେ ହିଁ ଢାଙ୍କିକି ରଖିବା। 1 ମିନିଟ୍ ପରେ ଦେଖନ୍ତୁ, ମୁଁ କଭର୍ ଉଠେଇକି ଦେଖାଉଛି, ଚିଜ୍ ଆମର ପୁରା ପରଫେକ୍ଟଲି ମେଲ୍ଟ ହୋଇଯାଇଛି। ଏବେ ସ୍ୟାଣ୍ଡୱିଚକୁ ଓଲଟେଇକି ଆରପଟ ସାଇଡ଼ରୁ ମଧ୍ୟ ଟିକେ ହାଲକା ସେକି ନେବା। ଆଉ ଅଧ ମିନିଟ୍ ପରେ ମୁଁ କଭରକୁ କାଢ଼ି ସ୍ୟାଣ୍ଡୱିଚକୁ ମୁଁ କାଢ଼ି ନେଉଛି। ନେକ୍ସଟ ଏବେ ସ୍ୟାଣ୍ଡୱିଚକୁ ପିଜ୍ଜା କଟରରେ ମଝିରୁ ଡିଭାଇଡ଼ କରିନେଉଛି। ଦେଖନ୍ତୁ, ମାତ୍ର 15 ମିନିଟ୍ରେ ଆମର ପୁରା ହୋମ୍ ଷ୍ଟାଇଲ୍ ହେଲ୍ଦି ସ୍ୟାଣ୍ଡୱିଚ୍ ରେଡ଼ି ହୋଇଯାଇଛି, ଯାହାକୁ କି ଛୋଟଠୁ ବଡ଼ ଯାଏଁ ସମସ୍ତେ ଏହାକୁ ଖାଇପାରିବେ। ଦେଖନ୍ତୁ, ଚିଜ୍ ଆମର କେତେ ଭଲସେ ମେଲ୍ଟ ହୋଇଛି। ଏବେ ଏହାକୁ ସର୍ଭ କରିନେବା। ଏହି ମସଲାକୁ ଆପଣ ଚାହିଁଲେ 2ରୁ 3 ଦିନ ଏୟାରଟାଇଟ୍ କଣ୍ଟେନରରେ ଆପଣ ଷ୍ଟୋର୍ କରିକି ରଖିପାରିବେ। ଆଶା କରୁଛି ମୋର ଏଇ ହୋମ୍ ଷ୍ଟାଇଲ୍ ହେଲ୍ଦି ସ୍ୟାଣ୍ଡୱିଚଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ନିଶ୍ଚୟ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ସର୍ଭ କରନ୍ତୁ, ଆଉ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ମାରି ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।